ଭାରତୀୟ ଜନସଂଘର ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ବିଜେପି ପକ୍ଷରୁ ବାଲେଶ୍ୱରରେ ପାଳିତ ହୋଇଯାଇଛି। ସହରର ଏକ କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଜମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବିନ୍ଦର ଗୁପ୍ତା, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ଭାରତ ମାତା ପ୍ରତି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରଚଣ୍ଡ ରାଷ୍ଟ୍ରଭକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ ତାଙ୍କର ଏହି ବଳିଦାନ ଦିବସ ଅବସରରେ ସମସ୍ତ ନେତୃବୃନ୍ଦ ଦେଶ ପ୍ରତି ଥିବା ନିଜର ଦାୟିତ୍ୱବୋଧକୁ ସୁଚାରୁ ରୂପେ ତୁଲାଇବାକୁ ଅତିଥିମାନେ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଜି ବଳିଦାନ ଦିବସ ହେ। ଜମ୍ମୁ କାଶ୍ମୀର ମେ ଏକ ବିଧାନ ଓ ଏକ ପ୍ରଧାନ जो सपना हमारा प्रधानमंत्री मोदी जी ने सच किया है, ये आंदोलन वहीं से चलता आया है, नहीं तो आज तक हमें परमिट लेकर के वहाँ पर जाना पड़ता। आज जम्मू कश्मीर धारा 370 हटाने के कारण से वहाँ पर एक नया जम्मू कश्मीर बन रहा है, प्रगति के पथ पर चल रहा है और इस प्रकार के जो कार्यक्रम है आज पूरे हिंदुस्तान में मनाए जा रहे हैं। डॉक्टर श्यामा प्रसाद मुखर्जी एक ऐसी हस्ती थे जिनके कारण से जम्मू कश्मीर की एकता और अखंडता भारत के साथ जुड़ी, तो हम उनका श्रद्धांजलि भी देते हैं और आज देश भर का कार्यकर्ता उनको मना रहा है। हम ये चाहते हैं कि उनके ये जो बलिदान की आज तक जांच नहीं हो पाई, किस हालात में उनको मारा गया, जहर देके मारा गया, तो उस पर भी भारत सरकार फिर से जांच बिठाए। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ନଗର କମିଟି ସଭାପତି ଚିତ୍ତରଞ୍ଜନ ପଣ୍ଡା, ବିଭୁପଦ ଦାସ, ଅନିଲ କୁମାର ମହାନ୍ତି, ଅରୂପ କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।